ଆମ ହାତରେ ଆଣ୍ଠ ପକାଇବୁ ଆମ ମେଡିସିନ କମ୍ପାନୀ ଟି ମେଡିସିନ କରି ପ୍ରଦାନ କରିବୁ ମରିବୁ ଶଳା ମରିବୁ ଡାକ୍ତରଙ୍କର ଆତ୍ମା ଶାନ୍ତି ପାଇଲା ଭଳି ତାକୁ ମାରିବ ନା ଆଗେ ବିପଦ ଭାଗବତ ତାପରେ ନିର୍ମାଲ୍ୟ ପାଣି ଆଉ ତାପରେ ଧଳା ଲଗା ଫୁଲମାଳ ଦରକାର ନା ଆପଣଙ୍କୁ ହାତ ଦୁଖୁଛି ତାହେଲେ ମୋ ରାଜାଟା ମଙ୍ଗୁଳା ହୋଇ ରହିଥିବ ରାଜାକୁ ମୁଁ ଭାବିଲେ ସେଦିନ ପହିଲି ରଥରେ ମୋ ଛାତିରେ ତା ନାଁଟା ଲେଖା ହେଇଥିଲେ ଡାକ୍ତର ବଞ୍ଚିଥିବା ମଣିଷର କେବେ ପୋଷ୍ଟମର୍ଟମ କରିଛୁ ଆଜି ତୋର ପୋଷ୍ଟମର୍ଟମ ହବରେ ମହାନ୍ତି ଆଜ୍ଞା ଭାଗବତ ପଢ ମୁଁ ପଢୁଛି ଗୋବିନ୍ଦ ଗୋବିନ୍ଦ అయ్యయ్యో అమ్మా এইটাକୁ ଏମିତି ମାରିଲେ ଆମର କିଛି ଲାଭ ହବନି ରେ এইটাକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ଆମେ ପାଗଳ କରିଦେବାରେ ମରିବା ବଞ୍ଚିବା ସମାନ ହେଇଯିବ అయ్యయ్యో అమ్మా అయ్యయ్యో అమ్మా তুই কে ଗଣିତର ହିସାବ ଯଦି ହେଇଯାଏ ତାକୁ ଠିକ କରି ହୁଏ ଆଜ୍ଞା ମଙ୍ଗଳ ହିସାବ ଭୁଲ ହେଇଯାଏ ତାକୁ ଜମା ଠିକ କରି ହୁଏ ନା ଜମା ଠିକ କରି ହୁଏ ନା ଆଜ୍ଞା ଆମ୍ମା औरंगजेब राजा हुए
সবই দাও করা যায় সরকিটিস বিশপি আত্মহত্যা করিବାକୁ বাধ্য ହୁଏ ମୁଁ କେମିତି ଚକ୍ରାନ୍ତର ବିଷପି ବଞ୍ଚି ରହିଛି ইন্সপেক্টর এইটাকু পাগল খানা করে যাও ଆଉ ଆଉ ପୁରା ପାଗଳ ହେଇ ସାରିଲା ପରେ ট্রেন ভিতরକୁ নিয়ে